ଯେଉଁଟା କରୁଛୁ, ଗୀତମ କଲେଜରେ କରୁଛୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ପ୍ରୋଜେକ୍ଟ ଏକ୍ଜିବିସନ୍ କରୁଛୁ। ଏଇଟା 2023ରୁ ଆମେ ଷ୍ଟାର୍ଟ କରିଛୁ। ଦେଖନ୍ତୁ, ସବୁବେଳେ ଫାଇନାଲ୍ ଇୟର୍ ସେମିଷ୍ଟରରେ ଗୋଟେ ପ୍ରୋଜେକ୍ଟ ଥାଏ। ତା ବାଦେ ଆମେ ଚାହୁଁଛୁ ଫାର୍ଷ୍ଟ ଇୟର୍ଠୁ ପିଲାମାନଙ୍କୁ ପ୍ରୋଜେକ୍ଟ, ଯେଉଁଟା ଆମେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ବୋଲି କହୁଛେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ଆମ ପିଲାମାନଙ୍କ ଭିତରେ, 145ଟା କଲେଜ, 1,50,000 ପିଲା ଅଛନ୍ତି, ସେମାନଙ୍କ ଭିତରେ ପ୍ରୋଜେକ୍ଟର, because ଆପଣ ଦେଖିବେ, ପ୍ରୋଜେକ୍ଟ ପିଲା ଷ୍ଟାର୍ଟଅପ୍ କରିବେ, ଇନୋଭେସନ୍ସ କରିବେ। ତେଣୁ ସେ ତାର ଗୋଟେ କମ୍ପିଟିସନ୍ସ, ଆପଣ ଏକ୍ଜିବିସନ୍ ନାଁ ଦେଇଛୁ, କିନ୍ତୁ ପ୍ରୋଜେକ୍ଟ କମ୍ପିଟିସନ୍ ଏମଙ୍ଗ ଷ୍ଟୁଡେଣ୍ଟସ୍, ବୁଝିପାରିଲେ? ଏଥିରେ ପିଲାମାନଙ୍କର ପାର୍ଟିସିପେସନ୍ ହେବ, ସେମାନେ ଗ୍ରୁପ୍ରେ ପ୍ରୋଜେକ୍ଟ କରିବେ। ଏଥିରେ ପିଲାମାନଙ୍କର ଗୋଟେ କମ୍ପିଟିସନ୍ ସ୍ପିରିଟ୍ ହେବ, ନୂଆ ନୂଆ ଜିନିଷ ଡିଜାଇନ୍ କରିବେ। ଆଗକୁ ସେମାନେ ଏଣ୍ଟରପ୍ରିନିୟର, ଆମର ସେଇଭଳିଆ ପ୍ଲାନ୍ କରୁଛୁ, ଆଗକୁ ପିଲାମାନେ କେମିତି ଏଣ୍ଟରପ୍ରିନିୟରସିପ୍ ହେଇକି ବାହାରିବେ, ଏଣ୍ଟରପ୍ରିନିୟର ହେଇକି ବାହାରିବେ। ଏଇଟା ହେଉଛି ଆମର ଗୋଟେ ଇଚ୍ଛା। ଆଉ ପିଲାମାନଙ୍କର ଯେତେବେଳେ ଆମର ସବୁଗୁଡ଼ାକ ଦେଖିବେ ଆପଣ, ଯେତେବେଳେ 4 ବର୍ଷ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପିଲାଙ୍କ ଦରକାର। ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଲା, ସୋସିଆଲ୍ ଡେଭଲପମେଣ୍ଟ ହେଲା, ମେଣ୍ଟାଲ୍ ଡେଭଲପମେଣ୍ଟ ହେଲା, ଫିଜିକାଲ୍ ଡେଭଲପମେଣ୍ଟ ହେଲା, ପିଲାମାନଙ୍କର ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେଲା, ଇମୋସନାଲ୍ ଡେଭଲପମେଣ୍ଟ ହେଲା, ଏ ସବୁଗୁଡ଼ାକ ପାଇଁ ପ୍ରୋଜେକ୍ଟ ଏକ୍ଜିବିସନ୍ ନିହାତି ଆବଶ୍ୟକ। ତା ବାଦେ ଆପଣମାନେ ଦେଖିଛନ୍ତି, ଆଗରୁ ଆମେ ହାକାଥନ୍ କରିଛୁ, ସ୍ମାର୍ଟ ଇଣ୍ଡିଆ ହାକାଥନ୍ ବି କରିଛୁ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରୁଛୁ, ପ୍ରୋଜେକ୍ଟ ଏକ୍ଜିବିସନ୍ସ ବିଭିନ୍ନ ଜାଗାରେ କରୁଛୁ, ରିସର୍ଚ୍ଚ କନକ୍ଲେଭ୍ କରୁଛୁ, ବିପିୟୁଟି ଟେକ୍ କାର୍ନିଭାଲ୍ କରୁଛୁ। ବିଭିନ୍ନ ପିଲାଙ୍କ ଭିତରେ ସ୍ପୋର୍ଟସ୍, ଗେମ୍ସ, କଲଚରାଲ୍, ଟେକ୍ନିକାଲ୍ ଇଭେଣ୍ଟସର ସବୁ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ। ସୋ that ଆଜି ଦେଖନ୍ତୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଆଜି ସମସ୍ତେ ଦେଖନ୍ତୁ, ପିଲାମାନେ ପାଠ ପଢ଼ିବା ପାଇଁ ବିପିୟୁଟିକୁ ସମସ୍ତେ ଆସୁଛନ୍ତି ଆଜିକା ଦିନରେ। କାହିଁକିନା ଆମେ ରେଜଲ୍ଟ, 7 ଦିନର ରେଜଲ୍ଟ ବାହାର କରିଛୁ। ଗଲା ପରୀକ୍ଷା ଆମର ସରିଥିଲା 18 ତାରିଖରେ, ଗତକାଲି ଆମର ଏକ୍ଜିବିସନ୍ରେ 145ଟା ପାର୍ଟିସିପେଣ୍ଟ ଆସିଛନ୍ତି ଗ୍ରୁପ୍ରୁ, 36 କଲେଜରୁ। ତେଣୁ କଲେଜ ଆଜି ବହୁତ ଭାଇବ୍ରାଣ୍ଟ ହେଉଛି। ଆଉ ଭିସି ସାର୍ଙ୍କର ଯେଉଁ ଇଚ୍ଛା ଗୀତମରେ ହେଉ, ଗୀତମରେ ଆମେ ସମସ୍ତେ ଲାଗିଛୁ ଆଉ ବିପିୟୁଟିର ଷ୍ଟାଫ୍ ମାନେ ବି ଆମକୁ ସପୋର୍ଟ କରୁଛନ୍ତି। ତେଣୁ ଆଜି ଇଭେଣ୍ଟ ବହୁତ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆଜି ଇଭେଣ୍ଟ ବହୁତ ସକ୍ସେସଫୁଲ୍ ହେବ। ଆଜି ଯେଉଁ ପ୍ରୋଜେକ୍ଟ ହେଇଛି, ୟାର ମେନ୍ ଉଦ୍ଦେଶ୍ୟ କ'ଣ ରହୁଛି ମୁଖ୍ୟ? ପିଲାମାନଙ୍କର ଥିଓରିଟିକାଲ୍ ନଲେଜ୍ ସହିତ ପ୍ରାକ୍ଟିକାଲ୍ ନଲେଜକୁ ଟାଲି କରିବା। ପିଲାମାନେ ପ୍ରାକ୍ଟିକାଲି ଜିନିଷ ଗୁଡ଼ିଏ ଜାଣିବେ, ସୋସାଇଟିରେ ଇମ୍ପ୍ଲିମେଣ୍ଟେସନ୍ ହେବ। ସୋଲାରର ଯେତେ ଇମ୍ପ୍ଲିମେଣ୍ଟେସନ୍ ହେବ, ଯେଉଁଟା ଥିଓରିରେ ପଢ଼ୁଛନ୍ତି, ସେଇଟା ପ୍ରାକ୍ଟିକାଲ୍ ନଲେଜ୍ କରିକି ସେମାନେ ନିଜକୁ କନଫିଡେଣ୍ଟ କରିବେ, ପ୍ରତ୍ୟେକ ପ୍ରୋଜେକ୍ଟରେ ନିଜକୁ ପାର୍ଟିସିପେଟ୍ କରିବେ। ଆଜିର ଏଇ ପ୍ରୋଜେକ୍ଟରେ କ'ଣ ସବୁ ରହିଛି? କାହା ଉପରେ ସେମାନେ ସବୁ project? ସୋଲାର ବେସ୍ଡ ଅଛି, ଆଇଓଟି ବେସ୍ଡ ଅଛି, ତାପରେ ହାର୍ଡ଼ୱେର୍ ବେସ୍ଡ ଅଛି, ମେକାନିକାଲ୍ ଅଛି। ହଁ, ସେ ପ୍ରତ୍ୟେକ କାଟାଗୋରୀର ପ୍ରୋଜେକ୍ଟ ଗୁଡ଼ାକ, 145 ପ୍ରୋଜେକ୍ଟ ଆସିଛି। ବହୁତ ଭଲ ଭାବରେ ପିଲାମାନେ ଡିସପ୍ଲେ କରିଛନ୍ତି ଆଉ ତାକୁ ଇଭାଲୁଏଟ୍ ବିଭିନ୍ନ ଜୁରି କଲେଜର ସିନିୟର ବିଟେକ୍ ଷ୍ଟୁଡେଣ୍ଟମାନଙ୍କର ପ୍ରୋଜେକ୍ଟ ଏକ୍ଜିବିସନ୍ ଚାଲିଛି ଗୀତମ କଲେଜରେ। ଗୀତମ କଲେଜ ଭୁବନେଶ୍ୱରରେ ଚାଲିଛି। ଆଜି ଇନାଗୁରେସନ୍ ହେଲା। ଦିନ ସାରା ଏସବୁ ଏକ୍ଜିବିସନ୍ ଚାଲିବ ଏବଂ ବହୁତ ଜୁରି ମେମ୍ବର ମାନେ ଆସିଛନ୍ତି, ସେମାନେ ତାକୁ ତଦାରଖ କରି ଦେଖିବେ। ବହୁତ ପ୍ରୋଜେକ୍ଟ ଏଣ୍ଟ୍ରି ହେଇଛି ଏବଂ ଏଇଟା ମୁଁ ଯାହା ଜାଣିଛି, ବିପିୟୁଟି ଏଇଟା ଗତ 3 ବର୍ଷ ଧରିକି କରିଆସୁଛି। ଏଇଟା ଥାର୍ଡ଼ ଟାଇମ୍ କରାହେଇଛି ବିପିୟୁଟି ତରଫରୁ। ଆଉ ପିଲାଙ୍କର ଏଥିରେ ବହୁତ ଏକ୍ସାଇଟେଡ଼ ହେଇକି ରହିଛନ୍ତି ସବୁ ପ୍ରୋଜେକ୍ଟ ଏକ୍ଜିବିଟ୍ କରିବା ଲାଗି। ସେମାନଙ୍କର ମେଣ୍ଟର ମାନେ ବି ଆସିଛନ୍ତି ଆଉ ଜୁରିମାନେ ବି ଯାହା କହୁଥିଲେ, ଭଲ ଭଲ ପ୍ରୋଜେକ୍ଟ କାମ, ଟେକ୍ନୋଲୋଜି ୟୁଜ୍ କରିକି ଭଲ ପ୍ରୋଜେକ୍ଟ କାମ କରିଛନ୍ତି। ଏଇ କାମ ସେ ଯେଉଁ ପିଲାମାନେ ସବୁ କରିଛନ୍ତି, ନୂଆ ଏରିଆ ଯେମିତି AML, quantum technology, cyber security, Industry 4.0, ଏଇସବୁ ଟେକ୍ନୋଲୋଜି ଉପରେ। କେତୋଟି କଲେଜ ଏଥିରେ ଭାଗ ନେଇଛି? କେତୋଟି କଲେଜ ଭାଗ ନେଇଛନ୍ତି ମୁଁ ତ ଜାଣିପାରିନି, କିନ୍ତୁ ବିପିୟୁଟି ପ୍ରାୟ ଯାହା କହୁଥିଲେ, 40 ପାଖାପାଖି କଲେଜରୁ ପିଲା ଆସିଛନ୍ତି ଏଠିକି। ଏଥିରେ ପିଲା, ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିଭା ଅଛି, କେମିତି ବିକଶିତ ହେବ ବୋଲି ଆପଣ ପ୍ରକୃତରେ ଆମେ ଯେଉଁଗୁଡ଼ାକ ସେମାନଙ୍କୁ ଏ ଯେଉଁ ବିଟେକ୍ 4 ବର୍ଷରେ ପଢ଼ଉ କ୍ଲାସରୁମ୍ରେ ଏବଂ କିଛିଟା ଲାବୋରେଟୋରୀ କରାଉ, ତା'ର ଯେଉଁ ଆପ୍ଲିକେସନ୍ ସାଇଡ଼୍, ସେଇଗୁଡ଼ାକ ଏଇ ଟ୍ରାନ୍ସଲେଟ୍ କରିକି ପ୍ରୋଜେକ୍ଟରେ ତାକୁ ଦେଖେଇଥାନ୍ତି। ପ୍ରୋଜେକ୍ଟରେ ସେଇ ସବୁ କାମ କରିଥାନ୍ତି। ତାଦ୍ୱାରା ପିଲାମାନଙ୍କର ଟେକ୍ନୋଲୋଜି ବିଷୟରେ ଜ୍ଞାନ ବଢ଼ିଥାଏ, ତାଙ୍କର କ୍ରିଏଟିଭିଟି ବଢ଼ିଥାଏ। ଯେହେତୁ ପ୍ରୋଜେକ୍ଟ ୱାର୍କ ଗୋଟେ ହେଉଛି ଗ୍ରୁପ୍ ୱାର୍କ। ଏଥିରେ ସେମାନେ କେମିତି ଟିମ୍ ୱାର୍କ କରିବେ ସେଟା ବି ଶିଖିଥାନ୍ତି। ଜିନିଷ କେମିତି ଯୋଗାଡ଼ କରିବେ, କେଉଁଠୁ ଯୋଗାଡ଼ ହୁଏ, କାହାର କାମ କ'ଣ, ସେଗୁଡ଼ାକ ସ୍ପେସିଫିକେସନ୍ କ'ଣ, ସେ ବିଷୟରେ ବି ସେମାନେ ନିଜେ ସେ ଧାରଣା ପାଇଥାନ୍ତି। ତେଣୁ ଏ ଗୋଟେ ଭଲ ଜିନିଷ ଯେ ପ୍ରୋଜେକ୍ଟ କାମ କରିବା ଏବଂ ତାକୁ ଲୋକଙ୍କ ଆଗରେ ଦେଖେଇବା, ଜୁରିମାନଙ୍କ ଆଗରେ ଦେଖେଇବା ଦ୍ୱାରା ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ବି ବଢ଼ିଥାଏ। ଏବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଏନଭାରମେଣ୍ଟକୁ ନେଇକି ଗୋଟେ ଯେଉଁ ପ୍ରୋଜେକ୍ଟ ଚାଲିଛି, ଏନଭାରମେଣ୍ଟ ଉପରେ ସାର୍ କ'ଣ କହିବେ? ସେମାନଙ୍କର ନୂଆ ଟେକ୍ନୋଲୋଜି ଶିଖିକିରି, ନୂଆ ଜିନିଷ ଶିଖିକିରି, ଯେଉଁଗୁଡ଼ାକ କ୍ଲାସରୁମ୍ରେ ପଢ଼ା ହେଉନି, ସେଗୁଡ଼ା ଉପରେ କାମ କରିବାକୁ ସେମାନେ ବହୁତ ଖୁସି ଅଛନ୍ତି। ନୂଆ ଜିନିଷ ଶିଖିକିରି ଏବଂ ତାକୁ ବ୍ୟବହାର କରିକିରି ଯେତେବେଳେ ପ୍ରୋଜେକ୍ଟ ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି ବା ଗୋଟେ ସିଷ୍ଟମ୍ ଗୋଟେ ଡେଭଲପ୍ କରୁଛନ୍ତି, ତାଠୁ ଆହୁରି ଅଧିକ ସେମାନେ ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି। ଏବଂ ତାଙ୍କୁ ଆମେ କହୁଛୁ, ଏଗୁଡ଼ାକ ଆହୁରି ଟିକେ ଭଲକି କରିକିରି ପ୍ୟାଟେଣ୍ଟିଂ କର ବା ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟ କର ବା ଷ୍ଟାର୍ଟଅପ୍ କିଛି କରିବାର